ଜଣେ ବାବୁ ତାଙ୍କର ହେଲା ଗାଁ ହେଲା କଣ୍ଢେଇପୁର ଦେବରାଜ ସାହୁ। ହଁ ହଁ ସେ ମହୋଦୟ ପଚାରିଛନ୍ତି କଣ? ସରିନାହିଁ ରାଜନୀତି ମରିନାହିଁ ଲଙ୍କପତି। ଆଚ୍ଛା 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 ସରିନାହିଁ ରାଜନୀତି ମରିନାହିଁ ଲଙ୍କପତି। ହଁ ଏଇଟା ସେ ନୂଆରେ ପଚାରିଛନ୍ତି ତମେ ନୂଆରେ କହିବ। ଠିକ ଏ ଅଛି। ନାଚ ଆମର ଆନ୍ଧ୍ରା ଯାଉଛି। ହଁ ହଁ ଆମର ଝାମି ଯାତ୍ରା ହବ ଫେବୃଆରୀ 6 ତାରିଖରେ। ହଁ ହଁ ଆମେ 5 ତାରିଖରେ ବାହାରିବା। ଦିନ 10ଟା ବେଳକୁ 6 ତାରିଖରେ ନାଚ ଲାଗିବ। ହଁ ହଁ 6ଟା ବେଳକୁ ଭାଙ୍ଗିବ। ଆଚ୍ଛା ସେ ଆଚ୍ଛା ପ୍ରଶ୍ନର ଉତ୍ତର ଦବ ହୁଁ ସରିନାହିଁ ରାଜନୀତି ମରିନାହିଁ ଲଙ୍କପତି। ଠିକ ଅଛି। ଏ ଉତ୍ତର ତମେ କହିବ। ମାଷ୍ଟ୍ରେ ଯଦି ବାବୁ ଆନ୍ଧ୍ରାରୁ ଏ ପ୍ରଶ୍ନଟା ପଠେଇଛନ୍ତି ଆମେ ଯଦି ଫେବୃଆରୀ 6ରେ ଯଦି ଯିବା ନିଶ୍ଚିତ ଭାବେ ଆମେ ଉତ୍ତର ଗୋଟିକ ପ୍ରଥମେ ଏଇଠୁ ପ୍ରସ୍ତୁତ ହେଇକି ଯିବା ଆମେ ଆନ୍ଧ୍ରା। ନିଶ୍ଚୟ ନିଶ୍ଚୟ। ବାବୁ ଯଦି ପ୍ରଶ୍ନ ଲେଖା ଅଛି ପ୍ରଶ୍ନ